ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ ହିନ୍ଦୁ ଧର୍ମର କେତେକ ଜାଣିବା କଥା, ଯାହାକି ଦେବାଦେବୀ ବିଷୟରେ। ତ ହିନ୍ଦୁ ଧର୍ମର କେତେକାଂଶ ଦେବାଦେବୀ ଲୁଚିକି ଅଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ହିସାବରେ ନାହାନ୍ତି। ତ ଚାଲନ୍ତୁ, କେତେ ଗୁଡ଼ିଏ ଦେବାଦେବୀ ଅଛନ୍ତି ଦେଖିବା। ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୁମାନଙ୍କର 3300 କୋଟି ଦେବାଦେବୀ ନୁହନ୍ତି, ଏହା ମାତ୍ର 33 କୋଟି ଅଟେ। ଏଠାରେ କୋଟି ଅର୍ଥ ହେଉଛି ପ୍ରକାର। ଦେବନାଗରୀ ସଂସ୍କୃତ ଭାଷାରେ କୋଟିର ଦୁଇଟି ଅର୍ଥ ରହିଛି। ଗୋଟିଏ କୋଟିର ଅର୍ଥ ହେଉଛି ପ୍ରକାର ଏବଂ ଅନ୍ୟ କୋଟିର ଅର୍ଥ ହେଉଛି ସଂଖ୍ୟାକୁ ବୁଝାଯାଇଥାଏ। ହିନ୍ଦୁ ଧର୍ମ ଅଧୋଗତି କରିବା ପାଇଁ କିଛି ବ୍ୟକ୍ତି ଏହି କଥାକୁ ଭୁଲ ଅର୍ଥରେ ଉଡ଼ାଇ ଚାଲିଛନ୍ତି। ହିନ୍ଦୁ ଧର୍ମାବଲମ୍ବୀ ଜ୍ଞାନୀ ଲୋକମାନଙ୍କ ମଧ୍ୟରୁ କେତେକାଂଶରେ ଏହାକୁ ଅପପ୍ରଚାର କରିଚାଲିଛନ୍ତି, ଯାହାଦ୍ୱାରା ଆମର 33 କୋଟି ଦେବାଦେବୀଙ୍କୁ ବି ଅର୍ଥ ପ୍ରକାର ପାଉଅଛି। ଅନ୍ୟ ଧର୍ମର ଧର୍ମଗୁରୁମାନେ ସେମାନଙ୍କ ନାମ ପଚାରିଲା ବେଳକୁ ଏ ଅଜ୍ଞାନୀମାନେ ମୂକ ହୋଇଯାଆନ୍ତି। ସର୍ବମୋଟ 33 ପ୍ରକାର ଦେବାଦେବୀ ହିନ୍ଦୁ ଧର୍ମରେ ଅଛନ୍ତି। ତ ଆଜିର ଏହି ଭିଡ଼ିଓରେ ହିନ୍ଦୁ ଧର୍ମରେ କେତେ ପ୍ରକାର ଦେବାଦେବୀ ଅଛନ୍ତି, ସେହି ବିଷୟରେ ଆମେ ଜାଣିବାକୁ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।